ରତନ ଟାଟା 28 ଡିସେମ୍ବର 1937 ମସିହାରେ ମୁମ୍ବାଇରେ ଜନ୍ମ ହୋଇଥିଲେ। ସେ ଦିନାକରି ଟାଟା ପରିବାରର ସଦସ୍ୟ ଓ ଟାଟା ସମୂହର ସଂସ୍ଥାପକ ଜମସେଟଜୀ ଟାଟା କମ ବଂଶ ଥିଲେ। ଅପେକ୍ଷାକୃତ ଭିନ୍ନ ପରିବେଶରେ ବଢିଥିବାର ପରେ ତାଙ୍କର ପଢ଼ାଶୁଣା ହର୍ଭାର୍ଡ ବିଜନେସ୍ ସ୍କୁଲରେ ହୋଇଥିଲା। ବଡ଼ଲୋକ ହେବା ସତ୍ତ୍ୱେ ତାଙ୍କର ଜୀବନ ପରିଶ୍ରମ ଓ ଦୃଷ୍ଟିକୋଣରୁ ଚାଲିଥିଲା। 1991 ମସିହାରେ ରତନ ଟାଟା ଟାଟା ସମୂହର ନେତୃତ୍ୱ ନେଲେ। ସେ ଏକ ଦୃଶ୍ୟମାନ ଭିତ୍ତିରେ ଟାଟା ସମୂହରେ ନୂଆ ମୂଲ୍ୟ ଓ ନୂତନ ରୂପାନ୍ତର ଆଣିଲେ। ଏକ ସ୍ୱଦେଶୀ କମ୍ପାନୀରୁ ଟାଟା ସମୂହକୁ ବିଶ୍ୱ ସ୍ତରରେ ଯୋଗାଇଥିଲେ। ସେ ଟାଟା ଇଣ୍ଡିକାର ଦ୍ୱାରା ଦେଶର ପ୍ରଥମ ସ୍ୱଦେଶୀ କାରକୁ ଜାତି ମନ୍ତ୍ରଣାରେ ଆଣିଲେ। ଏହି ସଫଳତା ସେହି ସମୟରେ ସଂଶୟରେ ଥିବା ସତ୍ତ୍ୱେ ମଧ୍ୟ ବିପ୍ଳବୀ ପରିବର୍ତ୍ତନ ଆଣିଲା। ଏହାପରେ 2008 ମସିହାରେ ଟାଟା ସମୂହ ବୃତ୍ତି କରି ଜଗୁଆର ଓ ଲ୍ୟାଣ୍ଡ ରୋଭରକୁ ଅଧିଗ୍ରହଣ କଲେ, ଯାହା ରତନ ଟାଟାଙ୍କ ନୂତନ ଭାବନା ଓ ନେତୃତ୍ୱକୁ ପ୍ରଦର୍ଶିତ କରିଥିଲା। 2009 ମସିହାରେ ସେ ଟାଟା ନାନୋକୁ ଲଞ୍ଚ କରିଥିଲେ, ଯାହା ଦୁନିଆର ସବୁଠାରୁ ଶସ୍ତା କାର ବୋଲି ପରିଚିତ ଥିଲା। ଏହା ସାଧାରଣ ଲୋକଙ୍କୁ ଆପଣଙ୍କର ନିଜ ସାମର୍ଥ୍ୟରେ କାର ଚଲାଇବାର ସ୍ୱପ୍ନ ପୂରଣ କରିବା ନିମନ୍ତେ ଏକ ଅଭିଯାନ ଥିଲା। ରତନ ଟାଟା କେବଳ ଏକ ବୃହତ ଉଦ୍ୟୋଗପତି ନୁହେଁ, ସେ ଏକ ଦାନଶୀଳ ମଣିଷ ମଧ୍ୟ ଥିବାରୁ ସେ ଏକ ଭଲ ପରିଚିତି ପାଇଥିଲେ। ସେ ଟାଟା ସମୂହର ଲାଭର ବଡ଼ ଭାଗ ଦାନ କରିଛନ୍ତି ଓ ଅନେକ ସାମାଜିକ ୟୁନିଭର୍ସିଟିକୁ ସମର୍ଥନ କରିଯାଇଛନ୍ତି। ତାଙ୍କର ମିଶନ ସର୍ବଦା ସାମାଜିକ ଏବଂ ଆର୍ଥିକ ସ୍ୱରାଷ୍ଟ୍ରତାକୁ ଉନ୍ନତ କରିବାକୁ ଥିଲା। ରତନ ଟାଟା ମଧ୍ୟ ଅତ୍ୟନ୍ତ ନିରାହକାରୀ ଓ ଜୀବନରେ ମୂଲ୍ୟବାନ ଥିଲେ। ମଧ୍ୟମ ସମ୍ପତ୍ତିରେ ନିଜ ଜୀବନକୁ ସରଳତାରେ ଗତି କରିଥିଲେ ଓ ଆଉ ତାଙ୍କ ପରିବାର ବ୍ୟବସାୟକୁ ଆରମ୍ଭ କରି ଅଗ୍ରଗାମୀ ରଖିଛନ୍ତି। ରତନ ଟାଟାଙ୍କ କାହାଣୀ ଦେଖାଏ ଯେ ଜୀବନରେ କିଛି କରିବାର ପ୍ରକ୍ରିୟା ଏକ ସାଧାରଣ ପ୍ରେମ ଓ ସର୍ବଶ୍ରେଷ୍ଠ ଦେବା ଥିଲା।